ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 1 ଶ୍ଲୋକ 2। ଏହି ଶ୍ଲୋକରେ ଦେବର୍ଷି ସଞ୍ଜୟ ନେତ୍ରହୀନ ରାଜା ଧୃତରାଷ୍ଟ୍ରଙ୍କୁ କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ରର ଦୃଶ୍ୟ ବର୍ଣ୍ଣନା କରୁଛନ୍ତି। ସଂସ୍କୃତ ମୂଳ ଶ୍ଲୋକ ସାଂସ୍କ୍ରିତ ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନିକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଓଡ଼ିଆ ଅନୁବାଦ। ସଞ୍ଜୟ କହିଲେ, ହେ ରାଜନ୍, ଯେତେବେଳେ ରାଜା ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସେନାବଳକୁ ଯୁଦ୍ଧ ପାଇଁ ସୁସଂଗଠିତ ବ୍ୟୁହିତ ହୋଇଥିବାର ଦେଖିଲେ, ସେ ତୁରନ୍ତ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହିପରି କଥା କହିଲେ। ସାରାଂଶ ଓ ଗଭୀର ବ୍ୟାଖ୍ୟା। ଏହି ଶ୍ଲୋକରେ ଦୁର୍ଯ୍ୟୋଧନର ପ୍ରଥମ ମନସ୍ତାତ୍ତ୍ୱିକ ପ୍ରତିକ୍ରିୟାକୁ ଦର୍ଶାଯାଇଛି। କ୍ରୋଧ ନୁହେଁ, ଚିନ୍ତା। କୌରବ ସେନା ବିଶାଳ ଥିଲେ ମଧ୍ୟ ପାଣ୍ଡବମାନଙ୍କର ସୁସଂଗଠିତ ରଣନୀତି ଦେଖି ଦୁର୍ଯ୍ୟୋଧନ ଆଶଙ୍କା ପ୍ରକାଶ କଲେ। ତାଙ୍କ ମନରୁ ଅହଙ୍କାର କ୍ଷଣିକ ପାଇଁ ଦୂର ହୋଇ ଭୟ ଜାତ ହେଲା। ଗୁରୁଙ୍କ ନିକଟକୁ ଯିବାର କାରଣ ନିଜର ଚିନ୍ତାକୁ ଲୁଚାଇବା ପାଇଁ ଏବଂ ନିଜ ସେନାର ମୁଖ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପରୀକ୍ଷା କରିବା ପାଇଁ ସେ ତାଙ୍କ ନିକଟକୁ ଗଲେ। ଜୀବନ ପାଇଁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା। ଅଧର୍ମ ଏବଂ ଅହଙ୍କାରୀ ଶକ୍ତି ଯେତେ ବଡ଼ ହେଲେ ମଧ୍ୟ ସେମାନେ ଧର୍ମପକ୍ଷର ସତ୍ୟ ଓ ସୁସଂଗଠିତ ଶୃଙ୍ଖଳା ଦେଖିଲେ ଆତଙ୍କିତ ହୋଇଯାଆନ୍ତି। ଆପଣ କ'ଣ ଚାହୁଁଛନ୍ତି ମୁଁ ପରବର୍ତ୍ତୀ ଶ୍ଲୋକ 1:3 ଉପସ୍ଥାପନ କରିବି, ଯେଉଁଥିରେ ଦୁର୍ଯ୍ୟୋଧନ କ'ଣ କହିଥିଲେ ତାହା ରହିଛି।